ସ୍କୁଲ ଯାଉଥିଲେ କେବିନ୍ ନମ୍ବର ୱାନ୍ ଛୁଆଙ୍କୁ ଧରି ଯାଉଥିଲି ହେରି, ପଛପଟେ ମୁଁ ପଛପଟେ ବୁଲିକି ମୁଁ ଆସି ଛୁଆଙ୍କୁ ଟିକେ ଛାଡ଼ିବି ଦେଲେ, ସେ ହମ୍ପସ ପାଖରେ ପାଞ୍ଚଟା ହମ୍ପସ ଅଛି, ସେ ହମ୍ପସ ପାଖରେ ଗାଡ଼ିଟା ଟିକେ ସ୍ଲୋ ହେଇଗଲା ନା, ସେ ଚଳ ତିନିଟା ବାଇକ୍ରେ ଚୋଗ ଆସି ମୋ ବ୍ୟାକେଟ୍ ଟାଣି ଚେନ୍ ଡକ୍ଟର ନେଇଲେ, ମୁଁ ରଡ଼ି ଥାଉଛି ଦୁଇ ଥର ଖଣ୍ଡେ ଫଲୋ କଲି ଆଜ୍ଞା ବାଇକ୍ ନମ୍ବର ବାଇକ୍ ନମ୍ବରଟା ସାର୍ ମୁଁ ସେ ପିଲାରୁ ତ ରଡ଼ି ଛାଡ଼ୁଛି, ଏବେ ଧର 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 ରଡ଼ି ଛାଡ଼ୁଛି, ମୁଁ ଆଉ ବାଇକ୍ ନମ୍ବରଟା ମୋର ଖିଆଲ ନାହିଁ, ଝିଅ ଯଦି ନମ୍ବର ଦେଇ ରଖିଥାନ୍ତା ଭଲ।